ଆପଣ ଦେଖୁଛନ୍ତି ଯେ ଆଜି ଏ ଯୋଉ ମହାସମାବେଶ ହେଇଛି, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଏହାର କାରଣ ଏଟା ଯେ ବିଧାୟକ ଅଛି ସେ ଏପରି ଭାବରେ ଦୁର୍ନୀତି ଅନୀତିରେ ଯୋଡ଼ି ଯାଇଛନ୍ତି, ଲୋକ ଆସ୍ତେ ଡାକୁଛନ୍ତି ଏବଂ ଖାଲି ବିଧାୟକ କଥା କହିଲେ ହବନି, ଏଠି ଯେ ମୁଖ୍ୟ ବିରୋଧୀ ଦଳ ସିଏ ମଧ୍ୟ ତାଙ୍କ ସାହାଯ୍ୟ ମିଳୁଛନ୍ତି। ଲୋକଙ୍କର ଯୋଉ ରହିଛି ମୌଳିକ ସମସ୍ୟା ତାଠୁ ଦୂରେଇ ଯାଇଛନ୍ତି ସେମାନେ, ସେମାନେ ବର୍ତ୍ତମାନ ହରିଲୁଟରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଜନସାଧାରଣଙ୍କ କ୍ରୋଧକୁ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟା ଲୋକ ଏହି ସମାବେଶରେ ଯୋଗ ଦେଇଛନ୍ତି। ସେ ବିଷୟରେ ମୁଁ କିଛି କହିବିନି, ଖାଲି ଗୋଟେ କହିବି ଯେ ଜଗନ୍ନାଥରୁ ବିକି ଖାଇବାକୁ ବସିଲେଣି, ତ ସିଏ କ'ଣ ପ୍ରଗତି କରିଛନ୍ତି ଆପଣ ଜାଣିଛନ୍ତି। ଚଣ୍ଡିଖୋଲବାସୀଙ୍କୁ ପଚାରନ୍ତୁ ଯେ ଟ୍ରାଫିକ ସମସ୍ୟା ବର୍ତ୍ତମାନ କ'ଣ, ଆମେ ତ ରାସ୍ତା ରାଜରାସ୍ତାରେ ଓହ୍ଲେଇଛୁ ଜିଲ୍ଲାମାନେ ଦେବା ପାଇଁ ଏବଂ ଏନ୍ଏସି ଦାବି କରିବା ପାଇଁ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ବିଳମ୍ବରେ ହେଲେ ମଧ୍ୟ ଆମର ଦାବିକୁ ମାନିଛନ୍ତି ଏବଂ ଚଣ୍ଡିଖୋଲକୁ ଏନ୍ଏସି ଦାବି କରିଛନ୍ତି ଏବଂ ଆମର ଦାବି ଯେଉଁ ରହିଛି ଜିଲ୍ଲା ପାଇଁ ଆହୁରି ଶାଣିତ ହେବ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେଇକି ରହିବୁ।